ଅଜା, ଗପ ଷ୍ଟାର୍ଟ କର। ଆଜି କ'ଣ ରାଜୁ ଦେଖାଯାଉନି, କୁଆଡ଼େ ଗଲା କି? ଅଜା, ମୁଁ ଏଇଠି, ତମେ ଗପ ଆରମ୍ଭ କର। ହଉ ରାଜୁ, ଯାହା ହେଲା ହେଲା, ତୁ ଏବେ ବସି ପଡ଼। ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟିଏ ଅଳସୁଆ ପିଲାର କାହାଣୀ ଶୁଣେଇବି। ଗୋଟିଏ ଗାଁରେ ଗୋଟିଏ ଗରିବ ପରିବାର ଥିଲା। ସେଇ ପରିବାରରେ ଦୁଇ ଜଣ ରହୁଥିଲେ, ଚକୁଳିଆ ପଣ୍ଡା ଓ ତାର ମା। ଚକୁଳିଆ ପଣ୍ଡା ବହୁତ ଅଳସୁଆ ଥିଲା। ସେ ପ୍ରତିଦିନ ସକାଳୁ ଉଠି ଗାଁକୁ ଯାଏ ଓ ଘର ଘର ଯାଇ ଭିକ ମାଗେ। ଗାଁବାସୀ ତାକୁ ଚାଉଳ, ଡାଲି, ପନିପରିବା ଇତ୍ୟାଦି ଦିଅନ୍ତି। ପ୍ରତିଦିନ ଯାହା ବି ଭିକ ମାଗି ଆଣେ, ସେ ଘରକୁ ଆସେ ଆଉ ତାର ମାଙ୍କୁ ଦେଇଦିଏ। ତାହା ଖାଇ ଦି ଜଣ ଯାକ ରହନ୍ତି। ଗୋଟିଏ ଦିନ ତାକୁ ଗାଁରେ କିଛି ବି ଭିକ ମିଳିଲା ନାହିଁ। ଚକୁଳିଆ ପଣ୍ଡା ଓ ତା ମା ପାଖରେ ଆଉ ଖାଇବାକୁ ଆଉ କିଛି ବି ନଥିଲା। ବିନା ଖାଦ୍ୟ ସାମଗ୍ରୀ ନେଇ ଘରକୁ କେମିତି ଯିବ ଭାବି ଭାବି ସେ ଗାଁ ପାଖରେ ଗୋଟିଏ ପୋଖରୀ ପାଖରେ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ କ'ଣ ଯେ କରିବି କିଛି ଭାବି ପାରୁନି। ଗାଁରେ କିଛି ବି ମିଳିଲାନି, ମା ପାଖକୁ କୋଉ ମୁହଁରେ ଯିବି? ସେଇ ପୋଖରୀରେ ଜଣେ ପରୀ ରହୁଥିଲେ। ସେ ଚକୁଳିଆ ପଣ୍ଡାର କାନ୍ଦ ଶୁଣିଲେ ଆଉ ତାଙ୍କର ହୃଦୟ ତରଳି ଗଲା। ଭାବିଲେ, ବିଚରା ଲୋକଟା। ଏହା ଭାବି ସେ ଗୋଟିଏ ହାଣ୍ଡିରେ ବହୁତ ପ୍ରକାରର ଖାଇବା ପଦାର୍ଥ ବନ୍ଦ କରିଦେଲେ ଆଉ ଚକୁଳିଆ ପଣ୍ଡା ପାଖକୁ ପଠେଇଦେଲେ। ଚକୁଳିଆ ପଣ୍ଡା ହଠାତ୍ ଗୋଟିଏ ମାଠିଆ ଦେଖିଲା। ଆରେ, ଏଇ ମାଠିଆଟା କ'ଣ ମୋ ପାଖକୁ ଆସୁଛି? ଏହାକୁ ଖୋଲିକି ଦେଖେ। ଏଲୋ ମା ଲୋ, ଏତେ ଖାଇବା! ଚକୁଳିଆ ପଣ୍ଡା ବହୁତ ଖୁସି ହେଇଗଲା। ତାପରେ ସେ ପେଟ ଭରି ଖାଇଲା ଆଉ ବାକି ଖାଦ୍ୟ ନେଇ ଘରେ ମାକୁ ଦେଲା। ମା ପୁଅ ପେଟ ପୂରାଇ ପୁଣି ଥରେ ଖାଇଲେ। ତା ପରଦିନ ସକାଳୁ ଉଠି ଚକୁଳିଆ ପଣ୍ଡା ଭାବିଲା, ଆଜି ଆଉ ଥରେ ପୋଖରୀ ପାଖରେ ଯାଇ ଦେଖିବି। ସେ ପୋଖରୀ ପାଖକୁ ପୁଣି ଥରେ ଗଲା ଆଉ କାନ୍ଦିବାର ଅଭିନୟ କଲା। ଏଥର ବି ପରି ଜଣକ ତାର କାନ୍ଦିବା ଦେଖି ବହୁତ ସ୍ୱାଦିଷ୍ଟ ଖାଦ୍ୟ ପଠେଇଦେଲେ। ଏହାପରେ ଚକୁଳିଆ ପଣ୍ଡା ଆହୁରି ଅଳସୁଆ ହେଇଗଲା। ପ୍ରତିଦିନ ସେ ପୋଖରୀ ପାଖକୁ ଯାଇ କାନ୍ଦିବାର ଅଭିନୟ କରେ ଆଉ ତାକୁ ଭରପୁର ଖାଦ୍ୟ ସାମଗ୍ରୀ ମିଳିଯାଏ। ମା ପୁଅ ପୁରା ଅଳସୁଆ ହୋଇଯାଇଥିଲେ। ଦିନେ ପରି ଜଣକ ଭାବିଲେ ଚକୁଳିଆ ପଣ୍ଡାର ଘରକୁ ଯାଇ ଦେଖିବେ କି ସେ କ'ଣ କରୁଛି। ଦେଖିଲେ ମା ପୁଅ ଖାଲି ଶୋଉଛନ୍ତି ଆଉ ପୁରା ଅଳସୁଆ ହୋଇଗଲେଣି। ସେ ଭାବିଲେ ଏମାନଙ୍କୁ ଗୋଟିଏ ବୁଦ୍ଧି ଶିଖେଇବେ। ତା ପରଦିନ ଯେତେବେଳେ ଚକୁଳିଆ ପଣ୍ଡା ପୋଖରୀ ପାଖକୁ ଆସିଲା ଆଉ କାନ୍ଦିବାର ଅଭିନୟ କଲା, ପରି ଜଣକ ଖାଦ୍ୟ ସାମଗ୍ରୀ ବଦଳରେ କିଛି ମାଡ଼, ଲାତ, ଗୋଇଠା ଓ ଡାକୁ ହାଣ୍ଡି ଭିତରେ ଭରିଦେଲେ। ସବୁଦିନ ପରି ଚକୁଳିଆ ପଣ୍ଡା ହାଣ୍ଡିକୁ ନେଇ ଘରକୁ ଗଲା ଆଉ ଯେମିତି ହାଣ୍ଡି ଖୋଲିଲା, ଖାଦ୍ୟ ବଦଳରେ ମା ପୁଅକୁ ଲାତ, ଗୋଇଠା, ମାଡ଼ ପଡ଼ିଲା। ମା ପୁଅ ବହୁତ କଷ୍ଟରେ ହାଣ୍ଡିଟିକୁ ବନ୍ଦ କଲେ ଆଉ ବାଡ଼ି ପଟରେ ପୋତିଦେଲେ। ସେମାନେ ନିଜ ଭୁଲ ବୁଝିପାରିଲେ ଆଉ ପ୍ରତିଜ୍ଞା କଲେ କି କେବେ ବି ଅଳସୁଆ ହେବେନି। ଦେଖିଲ, ଚକୁଳିଆ ପଣ୍ଡା ଓ ତାର ମା ଅଳସୁଆମି ଯୋଗୁଁ କେତେ କଷ୍ଟ ପାଇଲେ। ତ ପିଲାମାନେ, ଏଇ ଗପରୁ ତମେ କ'ଣ ଶିଖିଲ? ଅଳସୁଆ ହୁଅ ନାହିଁ, ପରିଶ୍ରମ କର। ଯଦି ଆପଣମାନଙ୍କୁ ଆମର କାମଟି ଭଲ ଲାଗିଥାଏ, ଲାଇକ୍ ବଟନ୍ ଦବାନ୍ତୁ। ଆମର ନୂଆ ମଜେଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲର ନୋଟିଫିକେସନ ପାଇଁ ବେଲ୍ ବଟନ୍ କ୍ଲିକ୍ କରନ୍ତୁ।